ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁଷ୍ଠଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁବରକିଳକଂ ରାଘବଂ ରାବଣାରି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଭେଦସେ ରଘୁନାଥାୟ ନାଥାୟ ହେ ସୀତୟା ପତୟେ ନମଃ। ପ୍ରଭୁ ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ହେଉଛି ନିମ ଗଛଟି ପିତା କାହିଁକି ହେଲା, ପୂର୍ବରୁ ଏହି ବୃକ୍ଷର ନାମ କ'ଣ ଥିଲା ଏବଂ କାହା ଅଭିଶାପରେ ନିମ ଗଛ ପିତା ହୋଇଥିଲା। ଆଜି ହେଉଛି ଆମର ମୁଖ୍ୟ ଆଲୋଚନା। ଏହା ହେଉଛି ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବାଳିକୁ ବଧ କରିବାର ଏହା ହେଉଛି ଏକ ମୁଖ୍ୟ ବିଷୟ। ଏହି ବିଷୟଟି ବହୁତ ଆକର୍ଷିତ ବିଷୟ ଏବଂ ବହୁତ ଜାଣିବାର ବିଷୟ। ତ୍ରେତୟା ଯୁଗରେ ନିମ ବୃକ୍ଷର ନାମ ଥିଲା ମଧୁରକୁଣ୍ଡ ବୃକ୍ଷ। ବୃକ୍ଷଟିର ନାମ ଥିଲା ମଧୁରକୁଣ୍ଡ। ବ୍ରହ୍ମା ଏହାକୁ ବରଦାନ କରିଥିଲେ, ଯଦି ରାଜ୍ୟକୁ ବା ପୁରକୁ ଶତ୍ରୁ ଆସୁଥାନ୍ତି ତାହାହେଲେ ବୃକ୍ଷଟି ଝାଉଁଳି ଯାଉଥିଲା ଏବଂ ଶତ୍ରୁ ଆସିବାର ଜଣାପଡ଼ୁଥିଲା। ବ୍ରହ୍ମା ଏହାକୁ ବରଦାନ କରିଥିଲେ। ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ଥିଲେ। ବାଳି ଆଉ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଲାଗୁଥାଏ। ବାଳି ଆଉ ସୁଗ୍ରୀବଙ୍କ ମଧ୍ୟରେ ଦୁଇ ଭାଇ ଭିତରେ ଯୁଦ୍ଧ ଲାଗିଥାଏ ଏବଂ ଶ୍ରୀରାମଚନ୍ଦ୍ର ମର୍ତ୍ତ୍ୟଲୋକକୁ ଆସିଥିଲେ ଏବଂ ଶତ୍ରୁର ବିନାଶ କରିବାକୁ ଆସିଥିଲେ। ମର୍ତ୍ତ୍ୟଲୋକକୁ ଦେଖିଲେ ବାଳି ବହୁତ ଗର୍ବ ହେଉଛି, କାହାକୁ ମାନୁନାହିଁ, ନିଜ ଭାଇ ସହିତ ଯୁଦ୍ଧ କରିବାକୁ ପଛଉନାହିଁ। ଏହାକୁ ହେଲେ ବାଳି ସୁଗ୍ରୀବ ଯୁଦ୍ଧ ଚାଲିଥିବା ସମୟରେ ସୁଗ୍ରୀବକୁ ଯୁଦ୍ଧ କରିବା ପାଇଁ ବାଳି ପାଖକୁ ଭଗବାନ ରାମଚନ୍ଦ୍ର ପଠାଇଲେ। ଯାହା ଭାଇ ସହିତ ଯୁଦ୍ଧ କରେ, ତାପରେ ଯାହା ହେବ ମୁଁ ସବୁ କରିବି। ଏହିପରି ଭାବରେ ଯୁଦ୍ଧ କରିବାକୁ ଯେତେବେଳେ ପଠାଇଲେ, ମଧୁରକୁଣ୍ଡା ବୃକ୍ଷକୁ କହିଲେ, ଯେତେବେଳେ ବାଳି ଆଉ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ହେବ, ଏ ମଧୁରକୁଣ୍ଡ ବୃକ୍ଷ ତୁ ଝାଉଁଳି ଯିବୁ ନାହିଁ, ସତେଜ ହୋଇ ରହିବୁ। ତୁ ଝାଉଁଳିବୁନି, ସତେଜ ହୋଇ ରହିବୁ। ଏହା କହିବାରୁ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଶୁଣି ମଧୁରକୁଣ୍ଡା ବୃକ୍ଷ ନ ଝାଉଁଳି ସତେଜ ହୋଇ ରହିଲା ଏବଂ ବାଳି ଏହାକୁ ଜାଣିପାରିଲା ନାହିଁ। କାହିଁକିନା ମଧୁରକୁଣ୍ଡା ବୃକ୍ଷ ବ୍ରହ୍ମା ବରଦାନ ଥିଲା ଏବଂ ଯଦି ପୁରକୁ କିଏ ଶତ୍ରୁ ଆସିବ ତାହେଲେ ମଧୁରକୁଣ୍ଡା ବୃକ୍ଷଟି ଝାଉଁଳି ଯାଉଥିଲା। କିନ୍ତୁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ହେଉଛନ୍ତି ନାରାୟଣଙ୍କର ଅଂଶ। ପ୍ରଭୁ ରାମଚନ୍ଦ୍ର ନାରାୟଣ ଅଂଶ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଏହିପରି ବଚନ ଶୁଣି ମଧୁରକୁଣ୍ଡ ବୃକ୍ଷ ଝାଉଁଳି ନ ଯାଇ ସତେଜ ହୋଇ ରହିଲା, ଯାହାଫଳରେ ବାଳି ଏହାର ସନ୍ଦେଶ ଜାଣିପାରିଲା ନାହିଁ ଏବଂ ଦୁଇ ଭାଇ ମଧ୍ୟରେ ଯୁଦ୍ଧ ଲାଗିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ବୃକ୍ଷ ପଛପଟେ ରହି ବାଳିକୁ ବଧ କରିଥିଲେ ଏବଂ ବାଳିକୁ ବଧ କରିବା ସମୟରେ ବାଳି ରାଗିଗଲା ଏବଂ କହିଲା, ରେ ମଧୁରକୁଣ୍ଡା ବୃକ୍ଷ, ତୁ ସତ୍ୟ ପାଳନ ନ କରି ଅସତ୍ୟ କଥା ପାଳନ କଲୁ। ତୁ ଝାଉଁଳି ଯିବା କଥା ନ ଝାଉଁଳି ସତେଜ ହୋଇ ରହିଲୁ ଏବଂ ମୁଁ ବାଳି, କିଷ୍କିନ୍ଧ୍ୟାର ରାଜା ବାଳି, ମୁଁ ତୋତେ ଅଭିଶାପ ଦେଉଛି ବୋଲି କହି ସେଇ ବୃକ୍ଷ ମୂଳରେ ଛେପ ପକାଇଦେଲେ ଏବଂ ଛେପ ପକାଇ ସେ ମଧୁରକୁଣ୍ଡ ବୃକ୍ଷକୁ ଅଭିଶାପ ଦେଇଥିଲେ। ରେ ମଧୁରକୁଣ୍ଡ ବୃକ୍ଷ, ଆଜିଠାରୁ ତୁ ପିତାକୁଣ୍ଡ ବୃକ୍ଷ ବା ନିମ ଗଛ ବୋଲି ତୋର ନାମ ରହିବ। ଆଜିଠାରୁ ତୁ ପିତା, ସବୁଦିନେ ପିତା ହୋଇ ରହିବ ବୋଲି ବାଳି କିସ କରିଥିଲେ ନା ମଧୁରକୁଣ୍ଡା ବୃକ୍ଷକୁ ଅଭିଶାପ ଦେଇଥିଲେ। ବାଳିଙ୍କ ଅଭିଶାପରେ ମଧୁରକୁଣ୍ଡା ବୃକ୍ଷ ପିତାକୁଣ୍ଡା ବୃକ୍ଷ ବା ନିମ ଗଛ ବୋଲି ଏହାର ନାମକରଣ ହୋଇଥିଲା ଏବଂ ବାଳିଙ୍କ ଅଭିଶାପରେ ନିମ ଗଛ ପିତା ହୋଇଥିଲା। ଏବଂ ନିମ ଗଛଟି ବାଳିଙ୍କ ଅଭିଶାପ ଯେତେବେଳେ ଲାଗିଲା, ନିମ ଗଛଟି ରୋଦନ କରିବାକୁ ଲାଗିଲା। ପ୍ରଭୁ ରାମଚନ୍ଦ୍ର କହିଲେ, ରେ ବୃକ୍ଷ, ତୁ ରୋଦନ କରେ ନାହିଁ, ଅଶ୍ରୁ ଝର ନାହିଁ। ଯେତେବେଳେ 12 ବର୍ଷକୁ ଥରେ ତୁ ରୋଦନ କରେ ନାହିଁ, ଅଶ୍ରୁ ଝର ନାହିଁ, ଯେତେବେଳେ 12 ବର୍ଷକୁ ଥରେ ମୋର ନବକଳେବର ହେବ, ତାହାହେଲେ ତୋ କାଠରେ ମୁଁ ପୂଜା ପାଇବି, ଦାରୁ ବ୍ରହ୍ମ ରୂପରେ ମୁଁ ପୂଜା ପାଇବି ଏବଂ ତୁ ମନ ଦୁଃଖ କରେ ନାହିଁ। ସେଇଦିନଠାରୁ ନିମ ବୃକ୍ଷ ଦାରୁ ବ୍ରହ୍ମ ରୂପରେ 12 ବର୍ଷକୁ ଥରେ ନବକଳେବର ହୋଇ ପୂଜା ପାଉଛନ୍ତି। ଆପଣ ଜାଣିଲେ ପ୍ରିୟ ଦର୍ଶକ ବନ୍ଧୁ, ନିମ ଗଛ କାହିଁକି ପିତା ହୋଇଥିଲା ଏବଂ ପୂର୍ବରୁ ଏହାର ନାମକରଣ କ'ଣ ଥିଲା ଏବଂ କାହା ଅଭିଶାପରେ ନିମ ବୃକ୍ଷଟି ପିତା ହୋଇଥିଲା। ଏହା ହେଉଛି ଆଜିର ଆମର ବିଶେଷ ଆଲୋଚନା। ଜୟ ଜଗନ୍ନାଥ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।